ପଢୁଆଁସ୍ଥିତ ଶାନ୍ତି ଭବନରେ ବସୁଦେବ କୁଟୁମ୍ବ କମ୍ ବିଚାର ମଞ୍ଚ ପକ୍ଷରୁ କବିତା ପାଠ ଉତ୍ସବ ଓ ସମ୍ବର୍ଦ୍ଧନା ଉତ୍ସବ ପ୍ରଫେସର ଗୋଲକ ବିହାରୀ ସାହୁଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଉଦ୍ଘାଟକ ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଝରଣା ପଟ୍ଟନାୟକ ଯୋଗଦେଇ ସମଗ୍ର ବିଶ୍ୱର ଭାଇଚାରା ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଗାଳ୍ପିକ ପ୍ରଫେସର ପବିତ୍ର ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପ୍ରଫେସର ଅଟଳ ବିହାରୀ ନାୟକ, ପ୍ରଫେସର ମନୀନ୍ଦ୍ର ମହାନ୍ତି, ଡାକ୍ତର ଦୁର୍ଯ୍ୟୋଧନ ଦାସ, ଲଲାଟେନ୍ଦୁ ମହାନ୍ତି ପ୍ରମୁଖ ଯୋଗଦେଇ ବସୁଦେବ କୁଟୁମ୍ବ କମ୍ ତାତ୍ପର୍ଯ୍ୟ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ସମ୍ପାଦକ ଡକ୍ଟର ନିତ୍ୟାନନ୍ଦ ମିଶ୍ର ମଞ୍ଚ ପରିଚାଳନା କରିଥିବା ବେଳେ ମନୋରମା ଆଚାର୍ଯ୍ୟ ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ବହୁ ପ୍ରତିଭାବାନ ବ୍ୟକ୍ତିଙ୍କୁ ବସୁଦେବ କୁଟୁମ୍ବ କମ୍ ସମ୍ମାନିତ କରାଯାଇଥିଲା। କବିତା ପାଠୋତ୍ସବରେ କବି ଡକ୍ଟର ପ୍ରଭାତ ନଳିନୀ ମହାପାତ୍ର, ଡକ୍ଟର ଅବନୀ ପ୍ରଧାନ, ଋତୁରାଜ, ପ୍ରଶାନ୍ତ କୁମାର ପାଢ଼ୀ, ଗୀତାରାଣୀ ଆଇଚ, ସରୋଜିନୀ ମହାପାତ୍ର, ନୀଳିମା ପଣ୍ଡା, କୈଳାସ ଚନ୍ଦ୍ର ପାଢ଼ୀ, ରାମଚନ୍ଦ୍ର ସାହୁ, ରଜନୀମଣି ସାହୁ ବହୁ କବି କବିତା ପାଠ କରିଥିଲେ। ଶେଷରେ ଗିରିଜା ପତି, ଅନିତା ନନ୍ଦ ପରିଚାଳନାରେ ସହଯୋଗ କରିଥିଲେ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମହାବାହୁ, ଜଗତ ଉଦ୍ଧାର ହେଉ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।